ନାଇନ୍ଥ କ୍ଲାସ୍ର ଓଡ଼ିଆ ପିଲାମାନଙ୍କୁ କହୁଛି ଯେ ମାଧ୍ୟମିକ ବ୍ୟାକରଣର ଶବ୍ଦ ଗଠନ ଆଜି ଆମେ ପଢ଼ିବା। ଶବ୍ଦ ଗଠନ ଶବ୍ଦ ହେଲା ଟ ଅର୍ଥ ପ୍ରକାଶ ପାଉନି, ଅଣଠ ଅର୍ଥ ପ୍ରକାଶ ପାଉନି, ରହଡ଼ ଅର୍ଥ ପ୍ରକାଶ ପାଉନି। ଗୋଟିଏ ଅର୍ଥ ହେଉଛି ଅର ଅର୍ଥ ହେଉଛି ବିଷ୍ଣୁ, କର ଅର୍ଥ ହେଉଛି ମସ୍ତକ ଆଉ ଜଳ, ଖର ଅର୍ଥ ହେଉଛି ଆକାଶ। ଦୁଇ ତିନିଟି ଅକ୍ଷର ବର୍ଣ୍ଣ ସହିତ ଅର୍ଥ ପ୍ରକାଶ ପାଉଛି। ଘର, ଗୋଟେ ନଗର, ସରବତ, ଅନବରତ। ହେଲେ ଆମେ ଜାଣିଲେ ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କହନ୍ତି। ପିଲାମାନେ ଆମେ ଶବ୍ଦ ଗଠନ ଉତ୍କର୍ଷରେ ବି ପଢ଼ିଥିବା। ମୁଁ ଶବ୍ଦ ଗଠନ ବିଷୟରେ ଗୋଟେ ଭିଡ଼ିଓଟି ଛାଡ଼ିଥିଲି, ତୁମେ ଭଲ ରୂପେ ବୁଝିପାରିଥିବ। ଶବ୍ଦର ପ୍ରକାର ଭେଦକୁ 4 ଭାଗରେ ବିଭକ୍ତ କରାଯାଇଛି। ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ। ତତ୍ସମ ଶବ୍ଦ ଏ ଦୁଇଟି ମିଶି ତତ୍ସମ ଗଠିତ ଶବ୍ଦଟି ଗଠିତ ହୋଇଛି। ଏହାର ଅର୍ଥ ହେଉଛି ସଂସ୍କୃତ ସହିତ ସମାନ। ସଂସ୍କୃତ ଭାଷାରେ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି, ବୋଲେ ସଂସ୍କୃତରୁ ଓଡ଼ିଆକୁ ଆସିଛି। ଏଗୁଡ଼ିକ ତତ୍ସମ ଶବ୍ଦ କହନ୍ତି। ପୂର୍ବରେ ଯେଉଁମାନେ ଆମର ବସବାସ କରୁଥିଲେ ଭାରତରେ, ତାଙ୍କର ଭାଷା ଥିଲା ସଂସ୍କୃତ। ସଂସ୍କୃତ ଭାଷାର ପ୍ରଭାବ ଓଡ଼ିଆ ଭାଷାରେ ମଧ୍ୟ ପଡ଼ିଛି। ଯେହେତୁ ନଦୀ, ଆମେ ଓଡ଼ିଆରେ କହୁଛୁ ନଦୀ, ସଂସ୍କୃତରେ ମଧ୍ୟ ନଦୀ। ସଂସ୍କୃତରେ ଅଛି ଆକାଶ, ଓଡ଼ିଆରେ ମଧ୍ୟ ଆକାଶ। ହେଲେ ସଂସ୍କୃତରୁ ଓଡ଼ିଆକୁ ମଧ୍ୟ ଆସିଛି ଆକାଶ। ହେଲେ ସଂସ୍କୃତ ଭାଷାଟା ଓଡ଼ିଆରେ ପରିବର୍ତ୍ତିତ ହୋଇନାହିଁ, ତେଣୁ ସଂସ୍କୃତ ସହିତ ଆକାଶ ସମାନ। ଅଙ୍କ ମଧ୍ୟ ସେହିଭଳି, ଗଣିତ ଅଙ୍କର ଅର୍ଥ, ଆଉ ସଂସ୍କୃତରେ ଅଙ୍କ ଆଉ ଓଡ଼ିଆରେ ମଧ୍ୟ ଅଙ୍କ। ହେଲେ ତତ୍ସମ, ତା ସହିତ ସମାନ, ସଂସ୍କୃତ ସହିତ ସମାନ। ପିଲାମାନେ ଆଚାର୍ଯ୍ୟ କହିଲେ ଆମେ ବୁଝୁଛୁ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷିକାଙ୍କୁ କହୁଛନ୍ତି ଆଚାର୍ଯ୍ୟ, ଆଚାର୍ଯ୍ୟ। ହେଲେ ଆଚାର୍ଯ୍ୟ ସଂସ୍କୃତ ଶବ୍ଦ, ଓଡ଼ିଆରେ ମଧ୍ୟ ଆଚାର୍ଯ୍ୟ। ସଂସାର, ପର୍ବତ, ଏଇଟା ହେଉଛି ସଂସ୍କୃତ ଶବ୍ଦ, ଓଡ଼ିଆରେ ସମାନ ଭାବରେ ବ୍ୟବହୃତ ହୋଇଛି। ତଦ୍ଭବ, ଏହାର ଅର୍ଥ ହେଉଛି ତହିଁରୁ ଜାତ, ଅର୍ଥାତ୍ ସଂସ୍କୃତ ଶବ୍ଦରୁ ଜାତ। ଅର୍ଥାତ୍ ସଂସ୍କୃତରେ ପିଲାମାନେ ଆମେ ଦେଖିବା ନଦୀ, ନଦୀ ସଂସ୍କୃତରେ କହିଲେ ତାହିଁରୁ ଜାତ ହେଲା ନଈ। କୂପ, ତାହିଁରୁ ଜାତ ହେଲା କୂଅ। ଓଡ଼ିଆରେ ହସ୍ତୀ, ତାହିଁରୁ ଜାତ ହେଲା ସଂସ୍କୃତ ଶବ୍ଦ ହସ୍ତୀରୁ ଜାତ ହେଲା ହାତୀ। ଘୃତ, ଘୃତ ମାନେ କ'ଣ ପିଲେ? ଘିଅ। ଓଡ଼ିଆ ସଂସ୍କୃତରେ ଘୃତ, ଆଉ ତାହିଁରୁ ଜାତ ହେଇଛି ଘିଅ ଓଡ଼ିଆରେ। ଗାଭୀ, ଗାଭୀ ସଂସ୍କୃତରେ କହୁଛନ୍ତି, ତା ଓଡ଼ିଆରେ ହେଲା ଗାଈ। ଗର୍ଦ୍ଦଭ, ଓଡ଼ିଆରେ ହେଲା ଗଧ। ଘଟକ ମାନେ ପିଲାମାନେ ସଂସ୍କୃତରେ ଘଟକ କହୁଛନ୍ତି ଘୋଡ଼ାକୁ, ଓଡ଼ିଆରେ ଘୋଡ଼ା କହୁଛନ୍ତି। ଭୂମିରୁ ଭୂଇଁ, ଅର୍ଥାତ୍ ସଂସ୍କୃତ ଶବ୍ଦରୁ ଏଇ ଓଡ଼ିଆ ଶବ୍ଦ ଗୁଡ଼ିକ ଜାତ ହୋଇଛି।